ବାସ୍, ଆଉ ମାତ୍ର 2ଟା ଅଙ୍କ। ସେତକ କଷିଦେଲେ ଚେତନାକୁ ମିଳିବ ଫୁର୍ସତ, ସେ ସାନ ଭାଇ ସୁମନ ସହିତ ଟିକିଏ ଖେଳିବ। ଏବେ ତ ସ୍କୁଲ ଯିବାର ସମୟ ହୋଇନି, ତେଣୁ ସେ ତରବର ବା ହେବ କାହିଁକି? ଠିକ୍ ସେତିକି ବେଳକୁ ସୁମନର ପାଟି ଶୁଭିଲା ଦାଣ୍ଡ ପଦାରୁ, ନାନୀ ନାନୀ, ଜଲ୍ଦି ଆ ଦେଖିବୁ। ଚେତନା ଦୌଡ଼ି ଯାଇ ଦେଖିଲା ଛୋଟ କୁକୁର ଛୁଆଟେ ଆଖି ବୁଜି କୁଁ କୁଁ ହେଉଛି। ତା ବେକ ପାଖରେ ଗୋଟିଏ ବଡ଼ ଖଣ୍ଡିଆ, ସେଥିରୁ ଧାର ଧାର ରକ୍ତ ବୋହୁଛି। ଆରେ, କୋଉ ବଦମାସ ୟାର ଏମିତି ଅବସ୍ଥା କରିଛି? ଚେତନା ମନରେ ଦୟା ହେଲା। ସେ ଘରକୁ ଯାଇ କିଛି ପୁରୁଣା କପଡ଼ା ନେଇ ଆସିଲା। କୁକୁର ଛୁଆଟିକୁ ଧରି ତା କ୍ଷତରୁ ଝରୁଥିବା ରକ୍ତକୁ ଧୀରେ ଧୀରେ ପୋଛିଦେଲା। ସୁମନକୁ କହିଲା, ଘରୁ ବିଶଲ୍ୟକରଣୀ ନେଇ ଆସିବୁ ତ। ସାନ ଭାଇ ଔଷଧ ନେଇ ଆସିଲା। କିଛି ବିଶଲ୍ୟକରଣୀ ନେଇ କୁକୁର ଛୁଆର ଖଣ୍ଡିଆ ସ୍ଥାନରେ ଲଗାଇଦେଲା ଚେତନା। ତା ମୁହଁରେ ଟିକିଏ ପାଣି ଛାଟିଲା ଆଉ ପିଆଇ ଦେଲା ମଧ୍ୟ। କିଛି ସମୟ ପରେ କୁକୁର ଛୁଆଟି ଆଖି ମେଲି ଚାହିଁଲା। ଚେତନା ମାଙ୍କୁ କହି କିଛି ମୁଢ଼ି ଆଉ କିଛି ବିସ୍କୁଟ ଆଣି ସେ କୁକୁରଟିକୁ ଖାଇବାକୁ ଦେଲା। କଷ୍ଟ ହେଉଥିବାରୁ ସେ କିଛି ବି ଖାଇପାରୁନଥାଏ। ଚେତନା ତାକୁ ଠିଆ କରାଇବାକୁ ବହୁତ ଚେଷ୍ଟା କଲା। ଦେଖିଲା ଅଳ୍ପ ଅଳ୍ପ ଠିଆ ହେଲେ ବି ସେ ଭଲ ଭାବରେ ଚାଲିପାରୁନି। ତାକୁ ଏମିତି ଅସହାୟ ଭାବରେ ଛାଡ଼ିଯିବାକୁ ତାର ମନ ଜମା ମାନିଲାନି। ତେଣୁ ଚେତନା କ'ଣ କଲା ନା, କୁକୁର ଛୁଆଟିକୁ ତାଙ୍କ ଘରର ଭିତର ଅଗଣା ପଟକୁ ନେଇ ଆସିଲା। ନାତୁଣୀ ହାତରେ କୁକୁର ଛୁଆଟିକୁ ଦେଖି ଜେଜେବାପା ଆଉ ଜେଜେମା ତାକୁ ଦୂର ଦୂର କଲେ। ଆରେ, ଏଇଟାକୁ ତୁ ଘର ଭିତରକୁ କାହିଁକି ନେଇ ଆସୁଛୁ? କ'ଣ ଘର ମାରା କରିବୁ ଯେ? ଯା, ଅତି ଶୀଘ୍ର ତାକୁ ବାହାରେ ଛାଡ଼ି ଦେଇଆ। ଆଈମା ଏକା ନିଶ୍ୱାସକେ ଏତକ କହିଗଲେ। ଚେତନା ଜିଦ୍ କିନ୍ତୁ ଧରିଲା, ମୁଁ ଏମିତି ଅବସ୍ଥାରେ ତାକୁ ଜମାରୁ ବାହାରେ ଛାଡ଼ି ପାରିବିନି। ଆଗ ସେ ଟିକେ ସୁସ୍ଥ ହୋଇଯାଉ, ଆପେ ଆପେ ତା ମା ପାଖକୁ ଚାଲିଯିବ। ଆଲୋ ଏଡ଼ିକି ଟିକେ ମେଞ୍ଚଡ଼, ତୁ ତ ଭାରି ବଢ଼ି ବଢ଼ି କଥା କହୁଛୁ। ଦେଖିବୁ, ଏଇ ଲାବେ ଗୋଟେ ଛାଟ ଆଣି ଏଇଟାକୁ ପିଟି ପିଟି କେମିତିକା ବିଦା କରିଦେବି। ଆଈ ମାଙ୍କ କଥା ଶୁଣି ଚେତନା ହସିଲା, କହିଲା, ଆରେ ମା, ତୁମେ ପରା ଭାଗବତ ବୋଲୁଚ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଅଥଚ ମଣିଷ, ପଶୁ, ପକ୍ଷୀ ସଭିଙ୍କ ଦେହରେ ଭଗବାନ ବିରାଜମାନ। ତାହେଲେ ଏ କୁକୁର ଛୁଆକୁ ଦେଖି ଏମିତି ବିରକ୍ତ କାହିଁକି ହେଉଛ? ନାତୁଣୀର ଯୁକ୍ତି ଶୁଣି ଆଈମାଙ୍କ ମୁହଁ ପୁରା ବନ୍ଦ। ତେବେ ବର୍ତ୍ତମାନ ଚେତନାର କଥା ହିଁ ରହିଲା। ତାପରେ ସ୍କୁଲ ଯିବାର ସମୟ ହେବାରୁ ଚେତନା ଗାଧୋଇ ଖାଇ ସ୍କୁଲ ଚାଲିଗଲା। ତେବେ କୁକୁର ମଧ୍ୟ ଟିକେ ସୁସ୍ଥ ଅନୁଭବ କରିବା ପରେ ସେ ମଧ୍ୟ ତା ମା ପାଖକୁ ପଳେଇଲା। ସେହିଦିନଠାରୁ ସେ କୁକୁର କେତେବେଳେ କେତେବେଳେ ଚେତନା ଘରକୁ ଆସେ। ବାଟରେ ଦେଖିଲେ ଲାଞ୍ଜ ହଲାଇ ପାଖରେ ଆସି ଘଷି ହୁଏ। ଏମିତି କିଛି ଦିନ ବିତିଗଲା। ଏଥର ସ୍କୁଲ ପିଲାଙ୍କର ବାର୍ଷିକ ପରୀକ୍ଷା ଆରମ୍ଭ ହୋଇଗଲା। ସେଦିନ ପରୀକ୍ଷା ଦେଇ ଫେରୁଥାଏ ଚେତନା। ବାଟରେ କେତେକ ଦୁଷ୍ଟ ପିଲା ବୁଲା କୁକୁରଙ୍କୁ ଢେଲା ମାଡ଼ ମାରୁଥିଲେ। କୁକୁରମାନେ ରାଗି ସ ଦଳବଳେ ମାଡ଼ି ଆସିଲେ ସେମାନଙ୍କୁ ଆକ୍ରମଣ କରିବାକୁ। ଆଗରୁ ସତର୍କ ଥିବାରୁ ଦୁଷ୍ଟ ପିଲାଏ ଯିଏ ଯୁଆଡ଼େ ଛୁପ୍ କରି ପଳେଇଲେ। ହେଲେ ଚେତନା ସେ କୁକୁର ଦଳଙ୍କ ହାବୁଡ଼ରେ ପଡ଼ିଗଲା। ତେବେ ଏମିତି ଅବସ୍ଥାରେ ଚେତନା କ'ଣ କରିବ, ତାକୁ କିଛି ବୁଦ୍ଧି ବାଟ ଦେଖାଗଲାନି। ଆଖି ବୁଜି ସେ କେବଳ ଠାକୁରଙ୍କୁ ହିଁ ଡାକିଲା। କିଛି ସମୟ ପରେ କୁକୁରମାନଙ୍କ ଭୋ ଭୋ ରଡ଼ି ମଧ୍ୟ କମି ଆସିଲା। ସେ ଆଖି ମେଲି ଚାହିଁଲା ବେଳକୁ ତାର କିଛି ବି କ୍ଷତି ହୋଇନି। ବୁଲା କୁକୁରମାନେ ଲାଙ୍ଗୁଡ଼ ଜାକି ଯିଏ ଯୁଆଡ଼େ ପଳାଉଛନ୍ତି। ଚେତନା ମନେ ମନେ ଭାବିଲା, ଆରେ ଏଇଟା କେମିତି ସମ୍ଭବ? ପଛପଟୁ ବୁଲିପଡ଼ି ଦେଖିଲା ବଡ଼ ହୋଇ ଯାଇଥିବା ସେହି କୁକୁର ଛୁଆଟି କ୍ଷତ ବିକ୍ଷତ ହୋଇ ପାଖରେ ଛିଡ଼ା ହୋଇଛି। ଏବେ ଚେତନା ବୁଝିପାରିଲା, ବୁଲା କୁକୁରଙ୍କ ସହିତ ଲଢ଼େଇ କରି ସେ ହିଁ ତାକୁ ରକ୍ଷା କରିଛି। ଏସବୁ ଜାଣି ଚେତନା ଆଖିରୁ ଦୁଇ ଟୋପା ଲୁହ ଗଡ଼ି ପଡ଼ିଲା। ଚେତନା କୁକୁରଟିର ମୁଣ୍ଡକୁ ଆଉଁସି ଦେଇ କହିଲା, ତୁ ପଶୁଟିଏ ହୋଇ ବି ସେଦିନର ଛୋଟ ଉପକାରଟିକୁ ମନେ ରଖି ଆଜି ସୁଝିଦେଲୁ। ମୁଁ କ'ଣ ତତେ ଏମିତି ଭୁଲିଯିବି? ବ୍ୟସ୍ତ ହନା, ବାପାଙ୍କୁ କହି ଯେମିତି ହେଲେ ବି ତତେ ପଶୁ ଡାକ୍ତରଙ୍କ ପାଖକୁ ନେଇ ତୋର ଚିକିତ୍ସା କରାଇବି। ଚେତନାର କଥା ଶୁଣି କୁକୁରଟି ଲାଞ୍ଜକୁ ହଲାଇ ତାର କୃତଜ୍ଞତା ଜଣାଉଥିଲା। ସତେ ଯେମିତି ସେ ମନେ ମନେ କହୁଥିଲା, ଚେତନା, ତୋ ମଣିଷ ପଣିଆ ପାଇଁ ତତେ ଅଶେଷ ଧନ୍ୟବାଦ। ତେବେ ପିଲାମାନେ, ବର୍ତ୍ତମାନ ତ ଆମର ଗପ ସରିଗଲା, କିନ୍ତୁ ଏ ଗପରୁ ତୁମେମାନେ କ'ଣ ଶିଖିଲ? ଗପରୁ ଏଇଟା ଶିଖିବାକୁ ମିଳିଲା ଯେ ମଣିଷ ହେଉ ବା ପଶୁ ହେଉ, କାହାର ଉପକାର କରିଥିଲେ ଉପକାର ଦିନେ ନା ଦିନେ ମିଳିବ।